ହଁ ବାଦ ବୁଝି କିନ୍ତୁ ଫୁଣାରି କଲ ତୁ ଫୋନ କୁଆଡେ ତା କରୁଛୁ ଖାଇଛନ୍ତି ତ ସେମିତି ଡବାରେ ଛୋଟିଆ ଡବା ଆଣିନି ସେଇଥିରେ ପୁରୁନୁ ଲୋକ ଦେଖିବେ 30 ଟଙ୍କା ଦେବେ ହଁ ବା ଡବାରେ ମିଳିଲା ଡବା ମିଳିଲେ କିନ୍ତୁ ପୁରୀ ଦେବି ପୁରୀ ନାଲୁଆର ସାପ ଧରିବା ପରେ ଇଏ ଏଇ ଫଣା ପା କଣ ଜାଣିନ ଫଣାଟାକୁ କେମିତି ଫୁଣାଟେ ବୁଝ ଦେଖୁଛ ତା ମା ଏଇଠି କୋଉଠି ଥବ ତା ମାନେ ଲାଇଟ୍ କରୁଛି ବାବା ବାହାରିଛି 2-4 ଦିନ ହବ ଦେ ଗୋଟେ ଆନୁ ଗୋଟେ ରେଡିଓ ଡବା ଅଣ୍ଡା କୋଉଠି ଦେଇଛି ଦେଇଛି ଫଣା ଟେକୁଛି ରେ ବାବା ଇଏ ବାପୁ ତମେ ଦେଖିଲ କେମିତି ତା ମା ବି ତା ଟୁପି କାଇଁ ଚାଲ ଚାଲ ଆମେ ତ ମାରିବୁନୁ ଚାଲ ରଖିଦା ଯିଏ ଦେଖିବ 30 ଟଙ୍କା 1 ନମ୍ବର